ନବଜାତ ଶିଶୁଙ୍କ ପାଇଁ ଆଧାର କାର୍ଡ ତିଆରି ପ୍ରକ୍ରିୟା ଏବେ ବିହାରରେ ଆରମ୍ଭ ହୋଇଛି। ଜନ୍ମ ପରେ ତୁରନ୍ତ ପିଲାଙ୍କର ଚିହ୍ନଟ ସୁନିଶ୍ଚିତ କରିବା ପାଇଁ ଏହି କାର୍ଯ୍ୟକ୍ରମ ରାଜ୍ୟ ସରକାର 1 ଲକ୍ଷରୁ ଅଧିକ ଅଙ୍ଗନବାଡି କେନ୍ଦ୍ରରେ କାର୍ଯ୍ୟକାରୀ କରାଯାଉଛି। ଏହି ପ୍ରକ୍ରିୟାର ଉଦ୍ଦେଶ୍ୟ ହେଉଛି ପିଲାମାନେ ସମସ୍ତ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଯୋଜନାର ଲାଭ ସମୟ ମଧ୍ୟରେ ଏବଂ ସିଧାସଳଖ ସେମାନଙ୍କ ନାମରେ ପାଇବା ନିଶ୍ଚିତ କରିବା। ପୂର୍ବରୁ ଶିଶୁ ଗୋଟିଏ ବର୍ଷ ବୟସ ହେବା ପରେ ଆଧାର କାର୍ଡ ତିଆରି କରାଯାଉଥିଲା, କିନ୍ତୁ ଏବେ ଜନ୍ମର ଗୋଟିଏ ମାସ ମଧ୍ୟରେ ଆଧାର କାର୍ଡ ତିଆରି କରାଯିବ। ତେଣୁ ଆସନ୍ତୁ ଆମେ ବର୍ଣ୍ଣନା କରିବା ଯେ ଆପଣଙ୍କର ବିହାରରେ ନବଜାତ ଶିଶୁଙ୍କ ପାଇଁ ଆଧାର କାର୍ଡ ପାଇଁ କିପରି ଆବେଦନ କରିପାରିବେ। ମହିଳା ଏବଂ ଶିଶୁ ବିକାଶ ବିଭାଗ ଅନୁଯାୟୀ, ରାଜ୍ୟର ସମସ୍ତ ଅଙ୍ଗନବାଡି କେନ୍ଦ୍ରରେ ଆଧାର ସେବା କେନ୍ଦ୍ର ଖୋଲାଯାଉଛି। ଏଠାରେ ନବଜାତ ଶିଶୁଙ୍କର ଆଧାର କାର୍ଡ ତିଆରି କରାଯିବ। ପିଲାମାନଙ୍କର ଆଧାର କାର୍ଡ ଗୁଡ଼ିକୁ ସେମାନଙ୍କର ପିତାମାତାଙ୍କର ଆଧାର କାର୍ଡ ନମ୍ବର ସହିତ ଲିଙ୍କ କରାଯିବ, ଯାହାଦ୍ୱାରା ସେମାନଙ୍କର ପରିଚୟ ଏବଂ ପରିବାର ବିବରଣୀ ଆକଳନ ରେକର୍ଡ ମଧ୍ୟ କରାଯିବ। ରିପୋର୍ଟ, ନ୍ୟୁଜ୍ ଦୁନିଆ।